ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ନାହିଁ। ସେଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ନାହିଁ। ଆଇ ଲଭ୍ ୟୁ ରାଣୀ। ଯଦି ତମ ଭଲ ପାଇକୁ ଗ୍ରହଣ ନ କରିବ, ସତ କହୁଛି ଏ ଜନ୍ମରେ ତ ଆଉ କାହାକୁ ଭଲ ପାଇ ପାରିବେ। ତମକୁ ଛୁରୀ ଛୁରୀ ମରିଯିବି ସତ, ହେଲେ ଆଉ ତ ଖାଇବି ମିଳିବି ନାହିଁ। ଜାଣିଛି ତମ ପରି ଝିଅ ମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୋକ ସହିକି ଏମିତି ପଥର ବାଣ୍ଟି ଚାଲିଛି। ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାର। It's okay. ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one second please. জীবন সারা এই ফটোকে দেখুଥିଲେ অবশিষ্ট জীবন বঞ্চি রহিবা পাই এই ফটোକୁ মেডিসিন বলি আসুଛି। ଛାଡ଼ି କଣ କହିଦେଇ ପଳେଇଲା କୋଉ କଥା ସବୁବେଳେ ମାଡ଼ିଆରେ ମୋ ଘର ଦ୍ୱାରା ଉଡ଼େଇ ଭାଙ୍ଗି ଭୁଙ୍ଗି ପଳେଇଲା। କଣ କହିଗଲା? ରାଣୀ ଆଇ ଲଭ୍ ୟୁ, ଭଲ ପାଉଛି। ସେଟା ପୁଣି କହୁଛି ଏଇ ଫଟୋଟି ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। ଏମିତି ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି। ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି? ଏ ଟଙ୍କାଟା କୋଉଦିନ ଫେରେଇବ? ଏ ଗତକାଲି 5 ଲକ୍ଷ ଦବ ବୋଲି କଥା ହେଇଥିଲା। ନାଇଁ ଦେଖ କଥା କଣ କି ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା, ତ ତମକୁ ଯୋଉ 5 ଲକ୍ଷ ଟଙ୍କା ଦବାର ଥିଲା ମୁଁ ସେଇ ପଇସାରେ ତାଙ୍କୁ ଦେଇଦେଇଛି। ନହେଲେ ଏମିତି ବିଶ୍ୱାସ କର ଆଜି ମୁଁ ତମ ପଇସା ଯେମିତିରେ ଦେଇ ଦେଇଥାନ୍ତି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ କହୁଛି ବିଧି ଦ୍ୱାରା ସ୍ଥାପିତ ଭାରତ ସମ୍ବିଧାନ ଶ୍ରଦ୍ଧା ଓ ସମ୍ମାନ ବିଷ ଦେଇ ଦିଅନ୍ତା କି? ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଇ ଆସ ନାହିଁ। ମତେ ମୋ ଟଙ୍କାଟା ଭଲ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡ଼ା ସବୁ ଠନ କରି ଗଣି ଦେଇଥିଲି। ଆଉ ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ? କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ ବା? ଆରେ ଚିହ୍ନା ଜଣା ହେଲା, ସମ୍ପର୍କ ବଢିଲା, ବନ୍ଧୁତା ବଢିଲା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡିଲା। ଆଉ ତମେ ତ କହିଲ ରାଣୀ ଯେତେ ଟଙ୍କା ଦରକାର ମତେ କହିବୁ, ମୁଁ ସବୁ ଦେବି। ଆଉ ଏମିତିରେ ବି ତମର ସବୁ ଟଙ୍କା ମୁଁ ଫେରେଇ ଦେବି ବୋଲି କହିଛି। ଫେରାନ୍ତାନି କି? ମୁଁ କଣ ଦାନ କରୁଛି ନା କଣ? ତମେ ଦାନ କରୁଛ ନା? ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା? ତା ଛଡା ଉପରେ ପଡିକି ତମକୁ ଯେତିକି ସାହାଯ୍ୟ କଲି ତାହା ବଦଳରେ ମତେ କଣ ମିଳିଲା? ଆରେ ଏବେ ବି କିଛି ବି କିଣି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ। ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ହବ ମୁଁ କିଛି କହିବି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ। ପଇସା ନେଇଛୁ ମାଗିଲା ବେଳକୁ ହାତ ଉଠଉଛୁ। ପର ପଇସାରେ ଦେଶ ସେବା। ଯେମିତି ମନେ ମନେ ଓଡ଼ିଶାର
ମନ ଖୁସି କରିକି ପୁଣି ଫୋପାଡ଼ି ଦେବି। ଆବେ ଚୁପ! ଏ ସହରର ମାଟି ମାରୁଆରୁ ରାଣୀ ପୁରା ସେ ପାଠଟା ପଢି ସାରିଯିବେ। ଏ କିଏ ଉଠେଇ ଦେବ, କିଏ ନଙ୍ଗଳା କରିଦେବ, କିଏ ଫୋପାଡ଼ି ଦେବ, ସେଥିପାଇଁ ରାଣୀ ପୁରା ଜମାରୁ ଡରେନି। ଏ ବରଂ ହସେ। ଏ ଏମିତିରେ ବି ମୁଁ ତତେ ପଇସା ମାଗିନଥିଲି ନୁହଁ। ଆରେ ତୁ ଓପର ପଡ଼ି ଦାତା ପଡ଼ିଆ ଦେଖି ରାଣୀ ପୁରାକୁ ପଇସା ଦେଇଥିଲୁ। ହଁ, ଆଉ ମୁଁ କଣ ଜାଣିଛି ଦାତା ମହାଶୟ ରାଣୀ ପୁରା ପାଖରେ ଶୋଇବାର ଯୋଜନା ଥିଲା ବୋଲି। ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। କି ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଶୀ ଭରି ଦେଇଥାନ୍ତା। ତୁ ଏମିତି କହୁ ସଦେଇ ସାବିତ୍ରୀ ନାକି ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡ଼ିଆରେ ଚର୍ଚ୍ଚା ରହି ସବୁବେଳେ ଖାଲି ଚମକିବୁ। ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେ ସବୁ କିଏ ଦେଖୁଛୁ? ଥରେ ଥଣ୍ଡା ମୁଣ୍ଡରେ ଭାବ। ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ହେ ଗୋଟେ କାମ କର, ତୋ ଭଉଣୀକୁ ଧରି ଶୋଇପାରିବ। ସାଲି ରାଣ୍ଡି ବେଶ୍ୟା ନଚବାଲି, ତୋର ତ ସାହସ ତୁମ ଭଉଣୀ ନାଁରେ କହିବୁ ଭାଇ। ମୁଁ ବି ତାହାର ଝିଅ, ମୁଁ ବି ତାହାର ଭଉଣୀ। ସିଏ ନାଚା, ସିଏ ରାଣ୍ଡି ବେଗ ବସ୍ତା ନାହିଁ। ଆରେ ରାଣୀ ପଣା ନିଜ ଇଚ୍ଛାରେ ନାଚାରିବେ। ତମେ ମାନେ ରାଣୀ ପଣାକୁ ମୌଜ ମଜଲିସ୍ ପାଇଁ ନଚାଅ, ଆଉ ଏ ବାପା ବି ତମେ ନାଚିଛ। ଶୁଣ, ପଇସା ଦେଇଛୁ ପଇସାକୁ ଆସିବାକୁ ବେଶୀ ଉଠିବା ତ ମନେ ମିଡ଼ିଆ ବାଲାଙ୍କୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇ ଯାଇବି। ପଇସା ସମୟକୁ ଅପେକ୍ଷା କଲି। ତୁ ଯଦି ମୋ ଘର ଆଗରେ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବ। ରାଣୀପଡ଼ାର ପରିଚୟ କ'ଣ ଏଇଆ? ଲୋକମାନେ କ'ଣ ରାଣୀପଡ଼ାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ନଙ୍ଗଳା ହେଇ ନାଚୁଛି, ନାଚ ମାରି ମୁଁ। ହେଲେ ବହୁ କାର୍ଯ୍ୟ କେବଳ ଏମାନଙ୍କୁ ଅଭ୍ୟାସ ଯାଏ। ଏମାନଙ୍କୁ ଏକଥା କରିବାକୁ ସାହସ ଥିଲା କିଏ? ମୁଁ ନାଚ ମାରି ବୋଲି ମୋର ଲୋକଙ୍କ ସେବା କରିପାରିବିନି, କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି। ମତେ କ'ଣ କି ହୃଦୟରୁ ସବୁଠି ବି କରିବନି। ରାଣୀ ପଣ୍ଡା, I love you. ରାଣୀ ପଣ୍ଡା I love you. ସତରେ ତମକୁ ଭଲ ପାଉଛି ରାଣୀ। ମୋ ଜୀବନ ଠାରୁ ବେଶୀ ତମକୁ ଭଲ ପାଏ। I love you ରାଣୀ ପଣ୍ଡା। ଶୁଣ, ମୋ କଥା ଟିକେ ଶୁଣ ରାଣୀ, ମୋତେ ଥରେ ବିଶ୍ୱାସ କର, ମୋ ଜୀବନଠୁ ବେଶୀ ତମକୁ ଭଲ ପାଏ। ଆଚ୍ଛା ତମ ଘରେ କିଏ କିଏ ଅଛନ୍ତି ସବୁ? ବାପା ଆଉ ବୋଉ। ମୋ ବୋଉ କହିଛି ପୁଅ ମୋର ଯାହାକୁ ଥରେ ଘରକୁ ବୋହୂ କରି ନେଇ ଆସିବ ସେ ମୋ କଥାରେ ପୁରା ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ। ମତେ କହିଲୁ କି ତୁ କୋଉ ଯାଏ ପାଠ ପଢିଛୁ? ତୋର ବୟସ କେତେ? ଭବିଷ୍ୟତର ଲକ୍ଷ୍ୟ କ'ଣ? ମୋତେ 27 ବର୍ଷ। ମୁଁ ଏମାର ଅଛି ମେଡିସିନ ରିପ୍ରେଜେଣ୍ଟେଟିଭ 6 କ୍ଲାସ୍ ପଢ଼ାନା। ଆଉ ମୋ ଭବିଷ୍ୟତର ଲକ୍ଷ୍ୟ ହେଉଛି ରାଣୀ ପଣ୍ଡାର ସ୍ୱାମୀ ହେବି।
ଦେଖା ହେଇଗଲୁ ସାଙ୍ଗେ ସାଙ୍ଗେ ରାଣୀ ବାପା ରାଣୀ ଯାଇ ମୁଁ ସାଙ୍ଗେ ସାଙ୍ଗେ କଣ କରିଗଲି ରାଖିବୁ ନା ତୁ ହାତ କାଟେ ବାବୁ ନା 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 ସତରେ ତମକୁ ମୁଁ ଭଲ ପାଉଛି ନାହିଁ ତମକୁ ହିଁ ବାହା ହେବି ଆଉ ଯଦି ତମେ ମନା କରିବ ମୁଁ ସତ କହୁଛି ସେଇଦିନ ମୁଁ ସୁଇସାଇଡ୍ କରିଦେବି ତାଛଡ଼ା ଭଲ ପାଇବାରେ ବଡ଼ ସମୟ କ'ଣ ଅଛି ଆରେ ବାବା ହିନ୍ଦୀ ସିନେମାର ବଡ଼ ବଡ଼ ହିରୋଇନ୍ ମାନେ ସାନ ସାନ ହିରୋ ମାନଙ୍କୁ ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାହିଁ ବେଶୀ ବାଟ ଯିବା ଐଶ୍ୱର୍ଯ୍ୟା ଅଭିଷେକ କ୍ରିକେଟରେ ସଚିନ ଅଞ୍ଜଳି ତାଛଡ଼ା ଆମ ପ୍ରତି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ ସତରେ ତମକୁ ଭଲ ପାଉଛି ନା ଆଇ ଲଭ୍ ୟୁ ରାଣୀ ଏତେ କହୁଛୁ ଯେତେବେଳେ ତୁ ତ କଥାକୁ ରାଣୀ ଦଉଛୁ ଯେ ତୋ ଭଲ ପାଇବାକୁ ଅସ୍ୱୀକାର କରିପାରିବୁ କିନ୍ତୁ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ କିଛି ସମୟ ଲାଗେ